ମୁଁ ସ୍ନେହାଞ୍ଜଳି ପଣ୍ଡା ମୋ ଜୀବନରେ ଏକ ଅଲୌକିକ ଘଟଣା ବିଷୟରେ ଆପଣମାନଙ୍କୁ କହୁଛି। ପ୍ରଭୁ ଗୋରେଖନାଥଙ୍କ କୃପାରୁ ମୁଁ ଦ୍ୱିତୀୟ ଜନ୍ମ ଲାଭ କରିଛି। ସେଦିନ ଥିଲା ଏପ୍ରିଲ ମାସ, ମୋର ଏକ୍ଜାମ୍ ଚାଲିଥାଏ, +3 ସେକେଣ୍ଡ ଇୟର୍ ଏକ୍ଜାମ୍ ଚାଲିଥାଏ। ଥାର୍ଡ ପେପର ସାରିକି ମୁଁ ଘରକୁ ଫେରିଲି, ମନ ଦୁଃଖ ଥାଏ। ମୋତେ ମୋ ବଡ଼ ଭଉଣୀ ପଚାରିଲେ, ଆରେ ତୋର ମନ କାହିଁକି ଦୁଃଖ ଅଛି? ଆରେ ତୁ ଆସିଗଲୁ, ତୋ ପରୀକ୍ଷା କେମିତି ହେଇଛି? ନା, ଜମାରୁ ବି ଭଲ ହେଇନି। ତୋ ଜାଣିଛୁ ଥାର୍ଡ ପେପର ମୋତେ ବହୁତ କଷ୍ଟ ଲାଗେ। ତୁ କ'ଣ ଠିକ୍ସେ ପ୍ରିପେୟାର ହେଇନଥିଲୁ? ହଁ ଯେ, ହେଲେ କ'ଣ? ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଛି, କିନ୍ତୁ ମୋତେ ଲାଗୁଛି 90-95% ଠିକ୍ ହବ। ମୋତେ ଜମା ବି ଭଲ ଲାଗୁନି। ଠିକ୍ ଅଛି, ଏ ପେପର ଯାହା ହବା କଥା ହେଇଗଲା, ନେକ୍ସଟ ପେପର ଲାଗି ଭଲକି ପ୍ରିପେୟାର କର। ଆଲୁ, ସେ ଆସୁ ଆସୁ ଦୁଇ ଭଉଣୀଙ୍କ ଆଲୋଚନା ଆରମ୍ଭ ହେଇଗଲା। ପରୀକ୍ଷା ଦେଇ ଆସିଛି, ଖାଇନି କି ପିଇନି, ତୁ ଗଲୁ ଗଲୁ, ମୁଁ ଖାଇବା ବଢ଼ୁଛି। ଓ ବୋଉର କି ସରଥା, ଝିଅ ପଛେ ପାଠ ନ ପଢୁ, ବୋଉର ପ୍ରେମ ଉଛୁଳି ପଡୁଛି। ହଉ, ତୁ ଚିନ୍ତା କରନା, ନେକ୍ସଟ ପେପର ଲାଗି ପ୍ରିପେୟାର ହ। ଠିକ୍ ଅଛି। ମୁଁ ବସ୍ତାଏ ମନ ଦୁଃଖରେ ମା କହିଲେ, ଆଉ ଆସେ ଖାଇକି ତୋର ପୁଣି ଆର ପରୀକ୍ଷା ପାଇଁ ପାଠ ପଢ଼ିବୁ, ଆସେ। ମୁଁ ଖାଇ ପିଇକି ପାଠପଢ଼ାରେ ବସିଲି। କେତେବେଳେ ମୋତେ ନିଦ ହେଇଯାଇଛି ମୁଁ ଜାଣିନି, ସେଇଠି ବହି ଫହି ପଡ଼ିଛି, ସେ ବହି ଫହି ଉପରେ ମୁଁ ଶୋଇଛି। ତା'ପରେ ଗୋଟେରୁ 1:30 ଟାଇମ୍ ହବ, ହଠାତ୍ ମୋ ଗୋଡ଼ରେ କ'ଣ ଗୋଟେ କାମୁଡ଼ି ଦେଲା। ଯେ କ'ଣ ଗୋଟେ ପୋକ କି ଜୋକ କ'ଣ, ସେମାନଙ୍କର ସନ୍ଦେହ ହେଲା ଯେ କ'ଣ ଗୋଟେ ପୋକ ଜୋକ କାମୁଡ଼ି ଦେଇଛି। ମୋତେ କହିଲେ, କେଉଁଠି କାମୁଡ଼ିଛି? ମୁଁ କହିଲି ଗୋଡ଼ରେ। ସେମାନେ ଦେଖିଲାବେଳକୁ ବି ଗୋଡ଼ରୁ ରକ୍ତ ବାହାରୁଥିଲା। କହିଲେ, କ'ଣ ଗୋଟେ କାମୁଡ଼ିଲା, ତୁ ଜାଣିପାରିଲୁନି? ମୁଁ କହିଲି, ନାଇଁ, ମୁଁ ତ ଶୋଇପଡ଼ିଥିଲି, ହଠାତ୍ ରାତି ଏତେ ଟାଇମ୍ରେ ମୋତେ କାମୁଡ଼ିଛି, ମୁଁ ଦେଖିନି। ତା'ପରେ ସେମାନେ ଖୋଜା ଖୋଜି ଆରମ୍ଭ କଲେ, ଦେଖିଲାବେଳକୁ ପାଇଲେ ନାହିଁ। ଡାକିଦେଉଛି।
ପାଖ ପଡ଼ୋଶୀ ଜଣେ ଭାଇଙ୍କୁ ଡାକିଲେ, କହିଲେ ହଠାତ୍ ଏତେ ରାତିରେ ତାକୁ ଗୋଟେ କ'ଣ କାମୁଲା, ନା ଆଉ କେହି ଦେଖିନ ନା ନାହିଁ, ନା ତାହେଲେ ତାକୁ ମେଡ଼ିକାଲ ନେଇଯିବା। ମେଡ଼ିକାଲ ନେଇକି ଗଲେ ତାପରେ ଡକ୍ଟର ନେଲେ ଇଞ୍ଜେକ୍ସନ ମେଡ଼ିସିନ ଦେଲେ, କହିଲେ ଏ ରହୁ ଇଞ୍ଜେକ୍ସନଟା କିଛି ସମୟ ପରେ କାମ କରିବ, ମେଡ଼ିସିନ ବି କାମ କରିବ, ଏ ରେଷ୍ଟ କରୁ ତାପରେ ତା ଭଲ ହେଇଯିବ। ତାପରେ ଅଧଘଣ୍ଟା ଘଣ୍ଟେ ଏମିତି ଚାଲିଲା, ତିନିଟା ରାତିକି ଦେଖିଲା ବେଳକୁ ଗୋଡ଼ଟା ଆସ୍ତେ ଆସ୍ତେ ବହୁତ ଫୁଲିବା ଆରମ୍ଭ କଲା। ହଁ ଏବେ ତ ଲାଷ୍ଟ ଡୋଜ୍ ଦିଆ ହେଇଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଛି, ଯାହାଫଳରେ ତାଙ୍କ ଦେହ ସାରା ବିଷ ଚରିଯାଇଛି। ଆମେ ସତ ଚେଷ୍ଟା କରିବି, କିଛି ଇମ୍ପ୍ରୁଭମେଣ୍ଟ ହେଉନି। ତାପରେ ଯେତେ ତିନିଟା ସାଢ଼େ ତିନିଟା ଚାରିଟା ହେଲା, ଡକ୍ଟର ବି ନିରାଶ ହେଲେ, ନାହିଁ ଏତେ ଟ୍ରିଟମେଣ୍ଟ ହେଲାଣି। ତୁମେ ଗୋଟେ କାମ କର, ତୁମେ ତାକୁ ଏଠି ନ ରଖି ଏସ୍ସିବିକୁ ନେଇଯାଅ। ଆମେ ସତ୍ୟ ଚେଷ୍ଟା କରିବି, କିଛି ଇମ୍ପ୍ରୁଭମେଣ୍ଟ ହେଉନି। ସେଇ ଭଗବାନଙ୍କ ଉପରେ ଭରସା ରଖ, ସିଏ ଯଦି କିଛି ମିରାକିଲ କରିପାରନ୍ତି। ଏସ୍ସିବି ଆଣିବେ ବୋଲି ମୋତେ ବାହାରକୁ ଆଣିଲେ, ସେଇ ସମୟରେ ଜଣେ ଆମ ଘରର ନନାଙ୍କ ଭଳିଆ ଲାଗିଲା, ଯେ ମନ୍ଦିର ପୂଜକ ଭଳିଆ। ସେ କହିଲେ କି ତାକୁ ଆଉ ଏସ୍ସିବି ନେଲେ କ'ଣ ହବ, ଏଠି ତ ଡାକ୍ତର ଫେରେଇ ଦେଲେଣି। ଆଲୋ ମା, ତୁ ଏଠି? ନନା ଆପଣ ଏଠି କ'ଣ କରୁଛନ୍ତି? ଏଠି ଆମ ସଡ଼ୁ ଘର, ତା ପୁଅର ବାହାଘର, ତ ମୁଁ ସେଠିକି ଆସିଥିଲି। ତୁ ଏଠି? ଆକୁ ପରା କଟକ ନେଇ ଯାଉଛି। କଟକ ନେଇକି ଯାଉଛୁ? କାଇଁ, କ'ଣ ହେଇଛି କି? ଆକୁ ସାପ କାମୁଡ଼ି ଦେଇଛି। ସାପ କାମୁଡ଼ି ଦେଇଛି? ତୁ ସେଇଥିପାଇଁ କଟକ ଯାଉଛୁ? କଟକ ଯିବା କିଛି ଦରକାର ନାହିଁ, ତୁ ଜଗତସିଂହପୁର ଯା। ସେଠି ନେଇ କ'ଣ କରିବି, ଆକୁ ପରା ଡାକ୍ତରଙ୍କ ପାଖକୁ ନେଇଯାଉଛି। ଆରେ ସେଠି ଗଲେ କ'ଣ ହବ, ଜଗତସିଂହପୁର ଗୋରଖନାଥ ପୀଠକୁ ଗଲେ ସବୁ ଠିକ ହେଇଯିବ। ଯେମିତି ତୋ ଇଚ୍ଛା, ମାନିଲେ ମାନେ, ମୁଁ ଯାଉଛି, ମୋର ସିଆଡ଼େ ବହୁତ କାମ ଅଛି। ତାପରେ ନାନି ଆଉ ସେ ଯୋଉ ଭାଇ ଜଣଙ୍କ, ସେ ମୋତେ ନେଇକି ଆସିଲେ।
ଆସିଲେ। ଆସିକି ଫାର୍ଷ୍ଟ ତ ମନ୍ଦିର ଦ୍ୱାରମରେ ପହଞ୍ଚାଇଲେ, ସେ ପୂଜକ କହିଲେ କ'ଣ ହେଇଛି, ଜଣେ ପୂଜକ ଆସିଲେ କହିଲେ କ'ଣ ହେଇଛି ନା ଏମିତି ତାକୁ ଗୋଟେ କ'ଣ କାମୁଡ଼ି ଦେଇଛି ଆଉ ଏମିତି ତା ଗୋଡ଼ ଫୁଲୁଛି, ସେଟା ଫୁଲଟା କମୁନି ଆଉ ତାକୁ ବହୁତ କଷ୍ଟ ହେଉଛି। କଣ ହେଇଛି? ସାପ କାମୁଡ଼ି ଦେଇଛି। କୋଉଠି କାମୁଡ଼ିଛି? ଏଇଠି ଏଇ ଗୋଡ଼ରେ। ତାକୁ ଖୋଲ ଖୋଲ। ନନା କହିଲେ କି ଏଇଠି ଅଲିଆ ପଡ଼ନ୍ତୁ, ଠାକୁରଙ୍କ ଚଟାଣରେ ପଡ଼ନ୍ତୁ, ତାପରେ ମୁଁ କହିପାରିବି କ'ଣ ହେଇଛି, କି ପୋକ କାମୁଡ଼ିଛି, କି ମାନେ ବିଷଧ ଜନ୍ତୁ କାମୁଡ଼ିଛନ୍ତି, ମୁଁ କହିଦେବି କି ସେ ବଞ୍ଚିବେ କି ତାଙ୍କର ଶେଷ ସମୟ, ଏଇଟା ସେ ନନା ଆମକୁ କହିଲେ, ନାନୀଙ୍କି କହିଲେ। ଆସ ପାଖକୁ ଆସ, ହାତ ବାହାର କର, ହାତ ବାହାର କର, ହାତ ବାହାର କର, ମାରେ ବିଭୂତି ପାଇଦିଅ। କେଉଁ ଜାଗାଟା ଦେଖି ଯାଅ, ଯାଅ ଗାଧେଇ ଆସ, ତମେ ଗାଧେଇ ନା, ଯାଅ ଗାଧେଇ ଆସ। ତାପରେ ଘର ଲୋକ କଲେ ପାଖାପାଖି ଏରିଆ ଖୋଜିଲେ, ସବୁଠି ଗଡ଼ିଆ ଶୁଖିଯାଇଛି ଏପ୍ରିଲ ମାସ ଖରାରେ, ଆଉ ପୁଣି ଫେରିକି ଆସି ନନାଙ୍କୁ କହିଲେ ଯେ କୌଣସି ପାଖାପାଖି କୌଣସି ଗଡ଼ିଆରେ ପାଣି ନାହିଁ, ନା ଠିକ ଅଛି ଏଇ ଯେଉଁ ମନ୍ଦିର ପାଖରେ ଯେଉଁ ଗଡ଼ିଆ ଅଛି ସେଇଠି ଯାଇ ସେ ପାଣି ଛିଞ୍ଚେଇକି ଆସନ୍ତୁ। ତମେ ଦି ଜଣ ଏଠି? ନନା ଆପଣ ଏଠି? ଆପଣ ହସ୍ପିଟାଲରେ ଥିଲେ? ମୁଁ ସେଠି ମୁଁ ଷଡ଼ୁମରକୁ ଯାଇଥିଲି, ସେଠି ଖବର ପାଇଲି ଯେ ଷଡ଼ୁମର ଏଠିକି ଗୋରେଗନାଥ ଆସିଛି ବାହାଘର ପାଇଁ, ତେଣୁ ମୁଁ ଏଠିକି ପଳେଇ ଆସିଲି। ଆରେ ସେ ଝିଅ କାହିଁ ସେଠି, କ'ଣ ଅଧିକା ପଡ଼ିଛି ନା କ'ଣ? ହଁ ନନା ମୋ ଭଉଣୀ ଭଲ ହେଇଯିବ ତ? ନିଶ୍ଚୟ ଭଲ ହେଇଯିବ, ତମେ ଠାକୁରଙ୍କ ପାଖକୁ ଆସିଛ ମାନେ ଏଠି ନିଶ୍ଚୟ ଭଲ ହେଇକି ଯିବ, ଏଠିକି ଯିଏ ଆସିଛି କେବେ ଖାଲି ହାତରେ ଫେରିନି, ତମ ଭଉଣୀ ନିଶ୍ଚୟ ଭଲ ହେଇଯିବ। ଆଚ୍ଛା ଆଚ୍ଛା ମୁଁ ଟିକେ ଦେଖିଦିଏ କେମିତି ଅଛି ସିଏ। ସେ ବରଗଛ ପାଖରେ ପଡ଼ିଲି, ତାପରେ ନନା ପୁଣି ପୂଜା ଧୁନି କଲେ, ପରେ ସେ ଝିଟିପିଟି ଉପରେ ପଡ଼ିଲା, ଝିଟିପିଟି ଯେତେବେଳେ ଉପରେ ପଡ଼ିଲା ମୁଁ ଆସ୍ତେ ଆସ୍ତେ ଗୋଡ଼ଟା ଲଗାଇ ପାରିଲି, ଉଠିକି ବସିଲି, ଉଠିକି ବସିଲି ଗୋଡ଼ଟା ହଠାତ୍ ଲଗାଇ ପାରିଲିନି,
କିଛି ସମୟ ମୋତେ କହିଲେ ଗୋଡ଼ ଆସ୍ତେ ଆସ୍ତେ ବୁଲାଅ ଲଗାଅ। ଦେଢ଼ ଘଣ୍ଟା ପରେ ସେ ଝିଟିପିଟି ଉପରେ ପଡ଼ିଲା। ଝିଟିପିଟି ଯେତେବେଳେ ଉପରେ ପଡ଼ିଲା ମୁଁ ଆସ୍ତେ ଆସ୍ତେ ଗୋଡ଼ଟା ଲଗାଇ ପାରିଲି, ଉଠିକି ବସିଲି। ଉଠିକି ବସିଲି ଗୋଡ଼ଟା ହଠାତ୍ ଲଗାଇ ପାରିଲିନି। କିଛି ସମୟ ମୋତେ କହିଲେ ଗୋଡ଼ ଆସ୍ତେ ଆସ୍ତେ ବୁଲାଅ ଲଗାଅ। ହଁ ଭଲ ହୋଇଯିବ, ଆଉ କିଛି ଅସୁବିଧା ହେବନି, ତାକୁ ହୁକୁମ ଦେଇଯାଇ। ଏକୋଇଶ ଦିନ ମୁଁ ଠାକୁରଙ୍କ ନୀତି ନିୟମରେ ରହି ଭଲ ହେଲି ଏବଂ ବାବା ମୋତେ ଭଲ କରିଥିବାରୁ ଆଜି ମୋର ପୁନର୍ଜନ୍ମ ହୋଇଛି। ମିଟୁ ଭାଇ, ତମ ଭୂମିକୁ କେବେ ସୁଝି ପାରିବିନି। ତମେ ନଥିଲେ ଏ ଅଧରାତ୍ରି ମୋ ଭୂମିକୁ କେମିତି ବଞ୍ଚେଇଥାନ୍ତି। ଏମିତି କଣ କରୁଛି କହିଲୁ? ପଡ଼ୁଥିଲ ଧର୍ମଟା ସାଙ୍ଗ ଆଉ ସେଇଟା ମୁଁ ଧର୍ମ କରୁଛି। ଆଉ ତେବେ ରୁଣୀ ରଥ ରହିଲା ବୋଲି ଶୁଣ, ମମା ଯାହା କହିଛନ୍ତି ସେ ଅନୁସାରେ ଖାଇବା ଦେବୁ, ବୁଝିଲୁ? ଭାତ ଦେବୁ ରାତିରେ, ଚୁଡ଼ା ଦେବୁ, ସମସ୍ତଙ୍କୁ ଟାୟାର୍ଡ ଲାଗେ, ମୁଁ ଯାଉଛି ଘରେ ଟିକେ ଗାଧୋଇ ପିଲା ଦେଇ ଖାଇକି ଶୋଇ ଯାଉଛ। ତମେ ପରା ମୋତେ କହିଥିଲ ଗରେଖନାଥ ପାଖକୁ ନେଇକି ଯିବା ପାଇଁ। ମୁଁ କହିଥିଲି, ମୁଁ କେତେବେଳେ କହିଥିଲି? ମୋର ତ ବାର ପୂଜା, ମୁଁ ତ କେତେବେଳେ ତମକୁ କହିନଥିଲି ଗରେଖନାଥକୁ ନବାକୁ। ତମେ ସାଲିପୁର ପିଇସି ପାଖରେ ତମ ସରୁ ଘରକୁ ଯାଇଥିଲ ପରା, ଆଉ ଡାକ୍ତର ଯଦି ଭଲ କରିପାରୁନାହାନ୍ତି ତାହେଲେ ତମେ ମୋତେ କହିଥିଲ କି ଗରେଖନାଥ ପାଖକୁ ନେଇକି ଯିବା ପାଇଁ। ସାଲିପୁରରେ ମୋ ସରୁ ଘର, ମୋ ସରୁ ଘର ବା ଆର ଗାଁରେ, ମୋ ସରୁ ଘରକୁ ଯିବାକୁ ସମୟ କାହିଁ? ମୁଁ ତ ବାର ପୂଜା କରୁଛି, ମୋର ସମୟ କୋଉଠି ଅଛି ସରୁ ଘରକୁ ଯିବାକୁ? ତମେ ବା ନିଜେ ସେଠି ବିଭୂତି ଦେଇଥିଲ। ମୁଁ ଦେଇଥିଲି ବିଭୂତି? ମୁଁ କେତେବେଳେ ଦେଲି? ଯିବାକୁ ବହୁତ ଇଚ୍ଛା ଯେ ହେଲେ ସମୟ ନାହିଁ। କେତେବେଳେ ଯିବି କହିଲ? ବାର ପୂଜା, ବାର ମନ୍ଦିର ରହିଛି, ସକାଳ ପୂଜା କରିବି, ସନ୍ଧ୍ୟାରେ ପୂଜା କରିବି। ତମେ ମୋ ଭଳି ଆଉ କାହାକୁ ଦେଖୁଥିବ? ତମେ ସେଇ ନାହିଁ କହୁଛ, ତମର ସୀତାରେ ଆସିବାର ଡେରି ହଉ, ତୋ ମା କେତେ କାନ୍ଦିଲେଣି ଦେଖିଲ, ତମେ ମୋ ଭଳି ଆଉ କାହାକୁ ଦେଖୁଛ? ନନା ମୋତେ କହିଲେ, ନନା ନିଜେ ତ କହିଥିଲେ ମୋତେ ମନ୍ଦିର ଯିବା ପାଇଁ, ପୁଣି ନନା ମନା କରୁଛନ୍ତି, ତାହେଲେ ମୋ ସହିତ କିଏ କଥା ହଉଥିଲେ? ବୋଉ, ବାବା ବୋଧେ ନିଜେ ତ ଝିଅକୁ ବଞ୍ଚେଇଛନ୍ତି। କଣ କହୁଛୁ ବାବା? ସବୁ କମରେ ବାବାଙ୍କ କୃପାରୁ ମୁଁ ଏବେ ଘର ସଂସାର କରି ଭଲରେ ଅଛି। ଜୟ ବାବା ଗୋରେଖନାଥ।